ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକାଇବା ପାଇଁ ଚାହିଁବି, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। ନଙ୍କ ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେପର୍ଯ୍ୟନ୍ତ ଆମର ନିଜର ପରିଚୟ ହବନି, ନିଜର ପ୍ରଶାସନ ହବନି, ଆତ୍ମୀୟତା ସହ ପ୍ରଶାସନ ହବନି, ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେଇପାଇଁ ଗୋଟେ ଜନ ଆନ୍ଦୋଳନ ହେଲା। ଦଶନ୍ଧି ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ଗୋଟିଏ ରୂପ ନେଲା। ଆଜି ଆମେ 100 ବର୍ଷ ପୁରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ 2-3 ତଥ୍ୟ କେବଳ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇକି। ମୁଁ ଆଜି 2-3 ତଥ୍ୟ ଆପଣଙ୍କ ଆଗରେ ରଖୁଛି, 3-4 ତଥ୍ୟ ଆପଣଙ୍କ ରଖିବି, ସରକାରୀ ଉଦ୍ଧୃତ କରିବି, ରାଜ୍ୟ ସରକାରଙ୍କ ଡକ୍ୟୁମେଣ୍ଟକୁ ଉଦ୍ଧୃତ କରିବି, ନିରପେକ୍ଷ ସଂସ୍ଥାମାନଙ୍କ ଡକ୍ୟୁମେଣ୍ଟକୁ ଉଦ୍ଧୃତ କରିବି। ଓଡ଼ିଶାରେ ଆମେ 12 ବର୍ଷ ପରେ ଶତାବ୍ଦୀ ମାନେ ଆମ ରାଜ୍ୟ ଓଡ଼ିଶାର, ଆମର ଅସ୍ମିତାର ବିଷୟଟା କ'ଣ, ଓଡ଼ିଶାର ପିଲାଟାର ଅବସ୍ଥା କ'ଣ ଥିବ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, 1000ରେ 36 ଅଛି। ଗୁଜରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି, ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜରାଟରେ ଯେଉଁମାନେ ଗୁଜରାଟ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦ୍ୱିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର୍ କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର୍ କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ହେଉଛି, ଗୁଜରାଟରେ ସେଇଟା ବଢି ତାଠୁ ଟିକେ କମ୍ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି, 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କରିଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନେ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟିଏ ଦୃଷ୍ଟିରୁ 1 ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା, ଓଡ଼ିଶାରେ ମେଟ୍ରିକୁଲେସନରେ ନାଁ ଲେଖିକି ମାନେ ମେଟ୍ରିକ ପରୀକ୍ଷାର ଫର୍ମ ଫିଲଅପ୍ କରିକି 50% ପିଲା ପରୀକ୍ଷା ଦେଉନାହାନ୍ତି, 49% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି ହାଇସ୍କୁଲ ଲେଭୁଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା, ଯଦି ଆକୁ ତୁଳନା କରାଯିବ ଗୁଜରାଟ ସାଙ୍ଗରେ, ଇଏ ହେଲା 28% ଗୁଜରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ, 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମର ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନଚିହ୍ନରେ ଅଛି, ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି। ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। 21ଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ ନଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା, ନା 1 ନମ୍ବର ରାଜ୍ୟ ହବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼େ। ଏଇଟା ଗୁହାରି କରିକି ଆମେ ଯାଉଛୁ, ବ୍ୟକ୍ତିଗତ ସ୍ତରରେ କିଏ କ'ଣ ପାଇଁ କାହା ଉପରକୁ ନେଉଛୁ, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜରାଟକୁ କାହିଁକି ହିଞ୍ଜିଳି କାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି,
सूरत को कहीं गंजाम जिला लोक अधिक काम कर पचीस वर्ष शासन रहिले एते पारिबा पणी आपण लोक ये काम दे था पांच वर्ष सरकार देने दौड़िया लोक मैंने पचीस वर्ष दे दम्भ आपणकर बहुत जे आम पांच पांच थर मुख्यमंत्री हलुणी बंगाल भी बहुत थर दल लोक मुख्यमंत्री होते हैं बायोस्कोप लगे खोजिले कि लेंस लगे खोजिले मिलू ना कांग्रेस पार्टी भी देश में ये दम्भ में बहुत दिन था जे आम जागीर पाई राज्य को देश को शासन करेक राज्य निश्चिन्न हो सारी आम राज्य भी निश्चिन्न हो चाली आपण अवस्था से आड़क हाँपाई जाऊँ आप प्रसंग नहीं